ଜୟ ଜଗନ୍ନାଥ। ବୃକ୍ଷ ହିଁ ଜୀବନ। ବୃକ୍ଷକୁ ବଞ୍ଚାଇଲେ ଜୀବନ ସୁରକ୍ଷା ରହିବ। କିନ୍ତୁ ଏଇ ଗଛକୁ ଆମ ଘରେ କ'ଣ ପାଇଁ କଟାଗଲା, ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଯେହେତୁ ଆମ ଘରକୁ ଜଣେ ନାୟକ ଆସିଥିଲେ, ତ ସେ କହିଲେ ଘର ଆଗରେ କୋଳି ଗଛ ବା କଣ୍ଟା ଗଛ, ଖଟା ଗଛ ଏଗୁଡ଼ାକ ରଖାଯାଏ ନାହିଁ। ସେ ତ ସେଥିପାଇଁ ମୁଟାବିଲି ଆମ ଶାଶୁମା ଆମ ଘର ଆଗରେ ଗୋଟେ କୋଳି ଗଛ ଥିଲା, ତ ତାକୁ କାଟିବା ପାଇଁ ଲାଗି ପଡ଼ିଲେ। କିନ୍ତୁ ଗଛ ତ କାଟିଦେଲେ, କିନ୍ତୁ ମନେ ମନେ ବହୁତ ଦୁଃଖ ବି ଲାଗୁଥିଲା, କାହିଁକି ନା ଏଇ ଗଛରୁ ହିଁ ଆମେ କୋଳି ଆଚାର କରୁଥିଲୁ ସବୁ ବର୍ଷ। ତ ଆସନ୍ତୁ, ଆହୁରି ମଧ୍ୟ ଦେଖେଇବି ଆମ ବାଡ଼ିରେ ଆଉ କ'ଣ କ'ଣ ଅଛି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ତ ଆପଣମାନେ ତ କୋଳି ଗଛ ତ ଦେଖିଲେ, ଯାହାକୁ ଆମର ମୋଟାବିଲି ଆମ ଶାଶୁମା କାଟିଦେଲେ। ତ ତାପରେ ଅଛି ଆମର ପଣସ ଗଛ। ଆଉ ଏଇଠି ଦେଖନ୍ତୁ, ଯେହେତୁ ଗରମ ଦିନିଆ ପଡ଼ିଗଲା ନା, ତ ସେଥିପାଇଁ ଆମ କୁକୁର ଦୁଇଟା କେମିତି ବାହାରେ ଶୋଇଛନ୍ତି ଥଣ୍ଡା ଥଣ୍ଡା ପବନ ନେଇ। ତ ତାପରେ ଏଇଟା ହେଉଛି ପେଡ଼ା ଗଛ। ପେଡ଼ା ଗଛ ପରେ ତାପରେ ଆମର ବତାସି ଗଛ ବି ଅଛି। ବତାସି ଗଛ ଆଉ ଆମ୍ବ ଗଛ ରେ ଜାମୁରୋଳି ବି ଅଛି। ଆଉ ଏମିତି ଅନେକ କିଛି ଆମ ବାଡ଼ିରେ ଗଛ ଅଛି। ତ ଆପଣଙ୍କ ବାଡ଼ିରେ କ'ଣ କ'ଣ ଅଛି, କମେଣ୍ଟ